ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଗୋପାଳ ବାଙ୍କର ମଙ୍ଗଳ ହଉ ମହିମା ଆଲେ, ଦାତାଙ୍କର କାମନା ପୂର୍ଣ୍ଣ ହେଉ ମହିମା ଆଲେ, ପ୍ରଭୁ ସର୍ବଶୁଭ ହେଉ ମହିମା ଆଲେ, ମହିମା ଆଲେ। ସର୍ବଶୁଭ ହେଉ ବ୍ରହ୍ମ ହିମାଳୟ ହେ ପ୍ରଭୁ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ବିପଦ ଆପଦରୁ ରକ୍ଷା କରନ୍ତୁ। ଧନ ଜନ ଗୋପଲକ୍ଷ୍ମୀ ଆମର ଲାଗି ଗୋଟେ ସୌଭାଗ୍ୟର ଦିନେ ବ୍ରହ୍ମବୌଦ୍ଧ ବୀରେନ୍ଦ୍ର ବାବା ତାଙ୍କର ଯେନ୍ 16 ଫୁଟର ଜଟ ଅଛି, ତାଙ୍କୁ ଆମେ ଆଗରୁ ଅନୁରୋଧ କରିଥିଲୁ ଯେତେବେଳେ ଆପଣଙ୍କର ଜଟ ଛାଡ଼ି ଛାଡ଼ି ବସିବେ ତାହେଲେ ଆମକୁ ଜଟ ଦେବେ। ଆଜି ତାଙ୍କର ଜଟରୁ କିଛି ଅଂଶ ଆମକୁ ପ୍ରଦାନ କରିଥିଲେ ଏବଂ ଆମର ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ସେ ଜଟ ଗ୍ରହଣ କରିଥିଲେ। ଆସନ୍ତା ବର୍ଷରେ ଗୋଟେ ଜଟ ମନ୍ଦିର ସ୍ଥାପନ କରାଯିବା ଏଇ ଯାଏଁ ଏବଂ ଏଠାରେ ଗୋଟେ ବାବାଙ୍କର ବକଲ ଟୁଙ୍ଗି ମଧ୍ୟ ସ୍ଥାପନ କରାଯିବ। ଆମର ଦ୍ୱିତୀୟ ଆଶ୍ରମ ଅଛି, ଆମର ମହିମା ଧର୍ମ ହିସାବରେ ବାବାମାନେ ଗୋଟେ ଗାଁରେ ରାତିକ ରହେସନ୍, ଗୋଟେ ଘରେ ବେଳେ ଖାସନ୍। ତ ଆମର ଦ୍ୱିତୀୟ ଆଶ୍ରମ ଆମର ରୋଡ଼ର ଅରପର ପାର୍ଶ୍ୱରେ ଅଛି, ସେଠାରେ ଆମର ବି ଦୁଇଟା ଘର ଅଛି, ସେଥିରେ ଗୋଟେ ଘର ବକଲ ଟୁଙ୍ଗି କରାଯାଇଛି, ଇ ଆଶ୍ରମରେ ମଧ୍ୟ ବକଲ ଟୁଙ୍ଗି ରଖାଯାଇଛି। ଆଜି ଆମେ ତାଙ୍କର ସେ ଯେନ୍ ଦେଇଛନ୍ ଜଟକେ ନେଇକରି ଆମେ ସ୍ଥାପନା କରିଛୁ। ଆସନ୍ତା ବର୍ଷ ଏମିତି ବୈଶାଖ ପୂର୍ଣ୍ଣିମା ଦିନ ତାଙ୍କର ସେ ଜଟ ମନ୍ଦିରଟା ଆମେ ଏନୁ ପ୍ରତିଷ୍ଠା କରିବାର ଲାଗି ଆମେ ମନସ୍ଥ କରିଛୁ।